नमस्कार खोला कथा को स्वागत करुच्छी मु मनोरंजन दर्शक बंधु जाणिकी आश्चर्य हे पूरा विश्व रे तमाखु सेवन रे भारत दुई नंबर आ दक्षिण पूर्व एशिया रे एक नंबर अनेक सचेतनता परे भी कमुनी तमाखु सेवन प्रति वर्ष लक्ष लक्ष लोक तमाखु सेवन करिकी कैंसर रे आक्रांत होउछंती मृत्युवरण करुछंती कोआ जायनी कैंसर नो आंसर किंतु कैंसर को मात देइथिबा जणे एभळी जबरदस्त व्यक्तित्व आज खोला कथार हॉट सीट रे केवल आपण मानको सचेतन करिबा पाई कैंसर को मात देइथिबा सिने तारका संयुक्त सत्यक मिश्र सुत मिश्र खोला कथा को स्वागत नमस्कार आपण दुरारोग्य कैंसर को मात देकी आसछंती तेणु अनेक अनेक शुभेच्छा और अभिनंदन जय जगन्नाथ एबे केमती अछंती ଏବେ ଭଲ ଅଛି ଜଗନ୍ନାଥଙ୍କ କୃପା ଆଉ ସମସ୍ତଙ୍କ ଆଶୀର୍ବାଦ ଆଉ ନିଜର ଆତ୍ମବଳ ବିଶ୍ୱାସ ସେଇଟା ସବୁଠୁ ବଡ଼ ଆଜ୍ଞା ସେଲ୍ଫ କନ୍ଫିଡେନ୍ସ ଆଉ କ୍ୟାନ୍ସର କ'ଣ କ୍ୟାନ୍ସରର ବାପା ଆସିଲେ ବି ହାରିଯିବ ସୁତ ମିଶ୍ର କୁହନ୍ତୁ ଯେତେବେଳେ ଜାଣିଲେ ଯେ ଆପଣ କ୍ୟାନ୍ସରରେ ଆକ୍ରାନ୍ତ ସେ ମୁହୂର୍ତ୍ତଟା କେମିତି ଥିଲା ସିନେମା ଟିଭିରେ ସବୁ ଦେଖୁଥିଲେ କ୍ୟାନ୍ସର ଯାହାକୁ ହେଲେ ମରିଯାଉଛନ୍ତି ଶୁଣିଲେ ଗୋଟେ ଭୟ ଆସି ମୋର ଭୟ ଆସିଯାଇଥିଲା ନର୍ଭସ୍ ହେଇଯାଇଥିଲି ବିପି ବଢ଼ିଗଲା ସୁଗର ବଢ଼ିଗଲା ମୁଁ କିଛି ବୁଝିପାରିଲିନି ମୋ ସ୍ତ୍ରୀ କହିଲା ଆରେ ତମେ ବୁଝିପାରୁନ କ୍ୟାନ୍ସରଟା ବିଭିନ୍ନ ପ୍ରକାରର ମୋ ସାଙ୍ଗ ଡାକ୍ତର ବନ୍ଧୁ ସେ ମୋତେ ବୁଝାଇଲେ ତୁମକୁ ଯେଉଁ କ୍ୟାନ୍ସର ହେଇଛି ଗୋଟେ ଅଲଗା ପ୍ରକାରର ତେଣୁ ତୁମର ଭଲ ହେଇଯିବ ତୁମେ ଡରୁଛ କାହିଁ ମୁଁ କହିଲି ଡରିନି ଯେ କିନ୍ତୁ ନର୍ଭସ୍ ଟିକେ ଲାଗୁଛି ନାଇଁ ଯେଉଁ ସିନେମା ଫିନେମା ମୁଣ୍ଡରେ ପଶିଯାଇଛି ଏ ରାଜେଶ ଖାନ୍ନା ଇଏଙ୍କୁ ଦେଖିକି କ୍ୟାନ୍ସର ହେଇକି ମରିଯାଇଛନ୍ତି ମୁଁ କହିଲି ହଁ ମେ ବି ସେମିତି ହେଇଥାଇପାରେ ଟିକେ ଭୁଲି ଯାଅ ଭୁଲି ଯାଅ ଯାହା ହେଇଛି ତୁମର ନିଜର ସାମ୍ନା କର ଅନ୍ୟମାନେ ତ ଆପଣଙ୍କୁ ଉତ୍ସାହ କରୁଥିଲେ ଦମ୍ ଦେଉଥିଲେ କିନ୍ତୁ ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର ଜାଣିଲା ପରେ ନିଜକୁ ପଜିଟିଭ୍ ରଖିବା ପାଇଁ ତାକତ କେଉଁଠୁ ପାଉଥିଲେ ସତ କଥା କହିବି ଇଏ ଖୋଲା କଥା ମୁଁ ମୋ ସ୍ତ୍ରୀ ମୁହଁକୁ ଚାହୁଁଥିଲି ମୋ ବାପାଙ୍କ କଥା ମନେ ପଡ଼ୁଥିଲା ଆଉ ମୋ ଛୁଆ ଦୁଇଟାଙ୍କ କଥା ମନେ ପଡ଼ିଲା ଆଜ୍ଞା ତେଣୁ ମୁଁ କହିଲି ଯାହା ହବ ହବ ମୁଁ ବଞ୍ଚିଯିବି କିଛି ହବନି ଯାହା ଆସୁ ସାମ୍ନା କରିବି ସେ ଇଞ୍ଜେକ୍ସନ୍ ନିଅନ୍ତୁ ଯାହାକୁ ମୁଁ ତ ଇଞ୍ଜେକ୍ସନ୍କୁ ଭାରି ଡର ଲାଗେ ସେ କ'ଣ କରିବେ କ'ଣ ସେ ଯାହା କରନ୍ତୁ ଏମାନେ ଅଛନ୍ତି ତାପରେ ହଠାତ୍ ମୋ ସାଙ୍ଗମାନେ ମୋତେ ଫୋନ୍ କଲେ କଲେ ପଳେଇ ଆସିଲେ ପ୍ରମାଣ କରିଦେଲେ ଫ୍ରେଣ୍ଡ ଇନ୍ ନିଡ୍ ଫ୍ରେଣ୍ଡ ଇନ୍ ଡିଡ୍ 100% ବାଃ 100% ଆଉ ମୁଁ ତାଙ୍କ ଋଣ ଶୁଝିପାରିବିନି ସେମାନେ ଆସିକି ଯେଉଁ ମୋ ସାମ୍ନାରେ ଠିଆ ହେଇଗଲେ ମୋ ନିଜ ସଢ଼ୁ ମୋତେ କହିଲେ ମୁଁ ଅଛି ତୁମେ ଲଢ଼ିବ ମୋ ସେ ମୋ ସାଙ୍ଗରେ ବି ଲଢ଼ିବି ଏମିତି ଭାଇ ପରିକା ସ୍ନେହ ମୁଁ ପାଇନଥିଲି ହର୍ଷ ମଳକଣ୍ଟକ ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା ବିନା ଇଞ୍ଜେକ୍ସନରେ ବିନା ଅପରେସନରେ ବିନା ଖାର ସୋତରେ କେବଳ ଖାଇବା ଔଷଧ ଦ୍ୱାରା ଏହିସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ ପୁଷ୍ପା ଆୟୁର୍ବେଦିକ କ୍ଲିନିକ ଆଣ୍ଡ ରିସର୍ଚ୍ଚ ସେଣ୍ଟର ନିୟର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭୁବନେଶ୍ୱର ହସ୍ପିଟାଲର ପ୍ରତିଟି ମୁହୂର୍ତ୍ତ କେମିତି କଟୁଥିଲା ବହୁତ କଷ୍ଟ ମୁଁ ପ୍ରଥମେ ତ 5-6 ଦିନ ସେନ୍ସରେ ନଥିଲି ତାପରେ ମୁଁ ଦେଖିଲି ସାଉଣ୍ଡ ସବୁ ଶୁଣିଲି ଚିତ୍କାର ଶୁଣୁଥାଏ ଯେଉଁଠି ଶୋଇଛି ବେଡ଼୍ରେ ଷ୍ଟିଭ୍ ହେଇକି ଶୋଇଥାଏ ସେଠି ଚିତ୍କାର ଖାଲି ଶୋଇଥାଏ ଏ ଖାଲି ହେଇଯାଉଛି ସେଇଟା ବେଡ଼୍ ଖାଲି ହେଇଯାଉଛି ସେଠି ହିନ୍ଦୀରେ କଥା ହେଉଥାନ୍ତି ମ୍ୟାକ୍ସିମମ୍ ବେଙ୍ଗଲୀରେ ବି କଥା ହେଉଥିଲେ ମୋ ସାମ୍ନାରେ ଗୋଟେ ଛୋଟ ଛୁଆଟା ଆଡ଼ମିଟ୍ ହେଇଥିଲା ଏସବୁ ଚାଲିଗଲେ ମୁଁ ରହିଥାଏ ଏକୁଟିଆ ମୋ ସ୍ତ୍ରୀ ଆସିଥାଏ ମୋ ପାଖକୁ ମୁଁ ତାକୁ 6-7 ଦିନ ପରେ ରିକଗ୍ନାଇଜ୍ କଲି ମୁଁ ସବୁବେଳେ ଲେଖିଦେଲି କାଗଜରେ ଜଗନ୍ନାଥଙ୍କୁ ଆଣନ୍ତୁ ମୋ ପାଖକୁ ଲେଖି କାଗଜରେ ଦେଇଛି ମୁଁ ସବୁ ସେ ଡାକ୍ତର କହିଲେ ଧର ଜଗନ୍ନାଥ ମୋବାଇଲରେ ଆଣିକି ଦେଖେଇଲେ ମୁଁ କହିଲି ନାଇଁ ନାଇଁ ମୋ ଜଗନ୍ନାଥ ଆଣନ୍ତୁ ହେଲେ ମୋ ଶାଶୁ ଓଡ଼ିଶାରୁ ଜଗନ୍ନାଥଙ୍କ ମୂର୍ତ୍ତି ନେଇକି ଗଲେ ମୋ ସାମ୍ନାରେ ଦେଖେଇଲେ ମୋ ଛୋଟିଆ ଇଣ୍ଡିକେଟିଙ୍ଗ ମୂର୍ତ୍ତି ମୁଁ ତାକୁ ଧରି ପକାଇ ସାତ୍ୱିକ ବାବୁ
ଜୀବନରେ ଏ ଭୁଲଟା କାହିଁକି କଲି, କାହିଁକି ମୁଁ ଗୁଟ୍କା ଖାଇଲି, କାହିଁକି ପୁଡ଼ିଆ ଖାଇଲି, ଏବେ କେବେ ଗୋଟେ ଧିକ୍ ଧିକ୍ ଲାଗୁଥିଲା? ସେଇଟା ମୁଁ ଭାବୁନଥିଲି, ପରେ ଭାବିଲି। ଯେତେବେଳେ ଘରକୁ ଆସିଲି ଦେଖିଲି ଅଟୋ ଚାଳକ ଖାଉଛନ୍ତି, ସେ କାମ କରୁଛନ୍ତି, ମିସ୍ତ୍ରୀ ଖାଉଛନ୍ତି, ମୋର ତ ପାଟି ବନ୍ଦ ଅଛି, ମୁଁ କହିବି କେମିତି, କିନ୍ତୁ ଫିଲ୍ କଲି ମୁଁ ଖାଉଥିଲି, ଏମିତି ଖାଉଥିଲି। ମୋତେ ବହୁତ ଲୋକ ପାଟି କରୁଥିଲେ, ଅଟକେଇଥିଲେ, ମୁଁ ଶୁଣିନଥିଲି। ଏଇଟା ନ ଖାଇଲେ ଟିକେ ଜୋସ୍ ଆସେନି, ମୁଁ ଟିକେ ଇନେକ୍ଟିଭ୍ ହେଇଯାଏ, ଏ ଲୋକଙ୍କ ବାହାନା ଥାଏ, ଆପଣଙ୍କ ବି ଥିବ। ହଁ, ସେଇଟା ସତ କଥା। ଆଉ ମୁଁ କହୁଥିଲି ଏ ବିଷ ବିଷ ଟିକେ ଖାଇଦେବା, ଏ ବିଷ ଟିକେ ଖାଇଦେଲେ ବାହାର ବିଷଠୁ ବଞ୍ଚିଯିବା। କିନ୍ତୁ ଏ ବିଷ ଏତେ ବିଷାକ୍ତ ଥିଲା ଯେ ମୋର ସବୁ ବିଷାକ୍ତ କରିଦେଲା। ଆପଣଙ୍କର ଇଏ ଖୋଲା କଥା ତମାଖୁ ସେବନ କରୁଥିବା ସମସ୍ତଙ୍କ ପାଇଁ ଏକ ସଚେତନ ଖୋଲା କଥା। ତେଣୁ ମୋର ଗୋଟେ ପ୍ରଶ୍ନ ରହିବ, ସତରେ ଇଏ ତମାଖୁ ଜନିତ କ୍ୟାନ୍ସର କେତେ ଯନ୍ତ୍ରଣାଦାୟକ? ପ୍ରଥମତଃ ଆପଣଙ୍କୁ ଖାଇଲା ବେଳକୁ ଭାରି ମଜା ଲାଗିବ, ଗୁଟ୍କା ଖାଇଲା ବେଳକୁ ଆଜ୍ଞା ଅତି ସହଜ ରସ ପାଟିରେ ଜମିଯିବ। ତାପରେ ଦାନ୍ତ ମୂଳ ଆସ୍ତେ ଆସ୍ତେ ଖାଇବ, ତଣ୍ଟି ଭିତରକୁ ଯଦି ପଳେଇଲା ଛାତିକୁ ବ୍ଲକେଜ୍ ଆରମ୍ଭ ହେବ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ମାନେ ଧୀରେ ଧୀରେ କମିଯିବ ବ୍ରିଦିଂ। ତାପରେ ଟିକେ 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 ଘା ହେବ, ସେ ଘା ଗୁଡ଼ାକ ଆସ୍ତେ ଆସ୍ତେ ଏତେ ଜୋରରେ ବ୍ୟାପିଯିବ ଆପଣ କୌଣସି ଜିନିଷ ଭଲରେ ଖାଇପାରିବେନି, ପିଇ ବି ପାରିବେନି। ଓ ତାକୁ କରିକି ସଫା କରିବା ଆହୁରି କଷ୍ଟ, ମାନେ ଖଣ୍ଡିଆଟା ହେଇଗଲେ କେତେ ପେନ୍ ହେଉଛି। ଏଇଟା ପାଟି, ମଣିଷର ଅଙ୍ଗପ୍ରତ୍ୟଙ୍ଗ ଭିତରେ ପାଟିଟା ବହୁତ ସେନ୍ସିଟିଭ, ବହୁତ ସେନ୍ସିଟିଭ, ବହୁତ ସେନ୍ସିଟିଭ। ଆଉ ସେଠି ଯଦି କିଛି ଅସୁବିଧା ହେଇଗଲା ତାହେଲେ ତ ପୁଣି ମୁଁ ଯାହା ଜାଣିଛି, ସତ୍ୟକି ମିଶ୍ର ଜଣେ ପୁଡ଼ିସ୍ ଥିଲେ, ଖାଦ୍ୟ ପ୍ରିୟ ଲୋକ। ମୁଁ ବହୁତ ଖାଉଥିଲି, ଖାଉଥିଲି ମାନେ ମୋର ଫେଭରେଟ୍ ଖାଇବା ଛେନା ଦ୍ରାବିଡ଼ି, ଚୁଡ଼ା କଦଳୀ, ଚୁଡ଼ା କଦଳୀ, ଦହି, ନଡ଼ିଆ, ତାକୁ ଚକଟା ହେବ ସକାଳେ, ବେଲାରେ ବେଲେ ଖାଏ, ସୁଟିଂ ସେଟ୍ରେ ବି ଖାଏ। ମୋତେ ସବୁ ଦେଖନ୍ତି ମାନେ ନିଦା ଖାଇବା ସବୁବେଳେ ଖାଉ। କିନ୍ତୁ ଆଉ ଗୋଟେ ଜିନିଷ ଖାଉଥିଲି ଯେ ଏବେ ମିସ୍ କରୁଥିବି, କଟକର ଆଳୁଦମ ଦହିବରା, ସେଇଟା ତ ଫେଭରେଟ୍ ଥିଲା। ଆମେ କ'ଣ କରୁ, ଦ୍ୱିପହରେ ଭାତ ଖାଇବା ସ୍କିପ୍ କରିଦେଉ, କଟକରେ ଥିଲାବେଳେ ଇଭେନ୍ କଟକ ଆଖପାଖରେ ସୁଟିଂ ଥିଲାବେଳେ ସ୍ପେଶାଲ ସେ ଦହିବରା ଆଳୁଦମକୁ ମୁଁ ଫୋନ୍ କରି ଡକାଏ, ସେ ସାଇକେଲ ହଉ ଲୁନା ହଉ ଧରି ପଳେଇ ଆସିବ, ମୁଁ ଖାଇବି, ସୁଟିଂ ସେଟ୍ରେ ଅନ୍ୟମାନେ ଖାଇବେ। କେତେ ଦିନ ହେଲା ଖାଇନାହାନ୍ତି? ବର୍ଷେ ହେଇଗଲା। ଆଶା ରଖିଛନ୍ତି ଆଗକୁ ଖାଇବେ, ପୁଣି ଟେଷ୍ଟ କରିବେ? 100% ମୋର ବହୁତ ଇଚ୍ଛା ଇଚ୍ଛା ହେଉଛି ଯାଇକି ସେଇ ଖଟା ମିଠା ଦହିବରା ଆଳୁଦମ ଗୁଗୁନି ରୋଗ ସହିତ ଲଢ଼ିବା ପାଇଁ ଆପଣ ତ ଲଢ଼ୁଥିଲେ, ସାଥ କିଏ କିଏ ଦେଉଥିଲେ? ମୋ ସ୍ତ୍ରୀ, ମୋ ସ୍ତ୍ରୀର ସାନ ଭଉଣୀ, ମୋର ଷଢ଼ୁ, ମୋ ସ୍ତ୍ରୀର ବଡ଼ ଭଉଣୀ, ଶାଶୁ, ଆଉ ମୋର କିଛି ସାଙ୍ଗମାନେ। ବହୁତ କଷ୍ଟ ଦେଇଛି ମୁଁ ମୋ ସ୍ତ୍ରୀକୁ, ସେ ପୁରା ଚକିଛି ମୋତେ, ନା ଖାଇବା ନା ପିଇବା ନା ଶୋଇବା ସବୁ ଭୁଲି ଯାଇଛି। ତାକୁ ହାଇ ବିପି, ହାଇ ସୁଗର, ତଥାପି ସିଏ ତା ରୋଗକୁ ଭୁଲି ଯାଇକି ମୋତେ ଚକିଛି। ଶ୍ରୀୟୁତ ମିଶ୍ର, ଏମିତି ଗୋଟେ ଦୁଇ ଦିନରେ ଅଭ୍ୟାସ ହୁଏନି, ଆପଣ କେମିତି ମଜାକ ମଜାକରେ ଆରମ୍ଭ କରିଥିଲେ ନା ସାଙ୍ଗଙ୍କ ସହିତ ମିଶିକି ଆରମ୍ଭ କରିଥିଲେ, ଯେଉଁମାନେ ଅନ୍ୟମାନେ ବି ଆରମ୍ଭ କରନ୍ତି, କେମିତି ଆରମ୍ଭ ହେଇଗଲା ଇଏ ତମାଖୁ ସେବନ? ଟିକେ ଟିକେ ଖାଏ ପାନ, ମିଠା ପାନ ଖାଏ, ଆଉ ତାପରେ ଜର୍ଦା ପାନ ଖାଇଲି, ଦିନକୁ 2-3 ଖଣ୍ଡେ ଖାଇଲି। ତାପରେ ସୁଟିଂ ସେଟ୍ରେ ପାନ ଖାଇବା ଆଲାଉ ନାହିଁ, ମନା କରାହେଲା। ସିନିୟର ଆର୍ଟିଷ୍ଟ ମାନେ ମୁଁ ଦେଖିଲି ଏଇ ଘୁଟ୍କା ଖାଉଥିଲେ, ସେ କ'ଣ ହେଲା ନା ଭାଙ୍ଗିବାକୁ ସୁବିଧା ନାହିଁ, ଭଙ୍ଗା ଭାଙ୍ଗି ନାହିଁ, ଆଣିବୁ ଜରି ଚିରିଗଲା, ତାକୁ ପାଟିରେ ପକାଇଦେବୁ, ସେ ଗୋଟେ 2 ଏମିତି ଖାଇଦିଏ, ସବୁବେଳେ ଖାଏନି, ରାତି ଅନିଦ୍ରା ହେଲେ ସେ ଟିକେ ଖାଏ। ଏଇଟା ପାଖାପାଖି 1997 ମୁଁ ଗାଳି ଶୁଣିଛି ହିରୋଙ୍କ ପାଖରୁ, ସେ ବଡ଼ ଭାଇ ପରୀକ୍ଷା ହେବେ ବହୁତ ଗାଳି ଦିଅନ୍ତି, ଡାଇରେକ୍ଟର ବି ଗାଳି ଦିଅନ୍ତି, ତ ମୁହଁଟା ସୁନ୍ଦର, ଦାନ୍ତ ଗୁଡ଼ାକ ଏତେ ଖରାପ କାହିଁ କରୁଛୁ,
ବୁଢ଼ା ଭୂରିକା ଦେଖାଯାଉଛି, ତଥାପି ସୁଧୁରିଲେନି ସେତେବେଳେ ନାଇଁ। ମୁଁ କ୍ଷମା ମାଗିଦିଏ, ଦାନ୍ତ ଚୁନ ଫୁଣି ଘଷିକି ଆସିକି ଠିଆ ହେଇଯାଏ, ପୁଣି ଖାଇଦିଏ। ଖାଇଲା ବେଳେ ବେଳେବେଳେ ଧରା ପଡ଼େ, ମାଡ଼ ବି ଖାଇଛି। ସିନିୟର ଡାଇରେକ୍ଟର ବାଡ଼େଇଛନ୍ତି, ଠୋଠା ଦେଇଛନ୍ତି, ସେ ସମୟଟା ଭଲ। ତାପରେ ପାଟିଟା ଶୁଖିଯାଏ, ଶୁଖିଗଲେ ମୁଁ ତାକୁ ଧୋଇଦିଏ। ବେଳେବେଳେ ରାତିରେ ଧୋଏନି, ମନେ ରହେନି। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବରେ ଶୁଣୁଥିବେ, ଅଭ୍ୟାସ କେମିତି ହୁଏ, ଧୀରେ ଧୀରେ ଆପଣ କେମିତି ଦୂରାରୋଗ୍ୟ କ୍ୟାନ୍ସରକୁ ଆପଣା ଛାଏଁ ଡାକି ନିଅନ୍ତି। ଆପଣ କୁହନ୍ତୁ, ଆପଣ କ'ଣ ଏମିତି ଜାଣିପାରିଲେନି ଯେ ଫୋର୍ ଷ୍ଟେଜ୍କୁ ପଳେଇଗଲା, ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଗଲା? ପ୍ରଥମେ ଗୋଟେ ମାନେ ରିଭି ରିଭି ହେଇକି ଧଳା ଧଳା ହେଇ ପଳେଇଗଲା। ମୁଁ ତାକୁ ଜଣେ ଡକ୍ଟରଙ୍କୁ ଦେଖେଇଲି, ସେ ଡକ୍ଟର କହିଲେ ମୁଁ ତାକୁ ୱାସ୍ କରିଦେବି। ମୋତେ ଡେଣ୍ଟିଷ୍ଟ ପାର୍ଟି କରିଥିଲେ, କହିଲେ ତୁମେ କୌଣସି ଇଏ ଅପରେସନ୍ ଫପରେସନ୍ କରିବନି, ହଠାତ୍ କିନା କରିବନି, ଜଣେ ଅଙ୍କୋଲୋଜିଷ୍ଟଙ୍କ ସଜେସନ୍ ନେବ। ମୁଁ ସେ ବଡ଼ ମେଡ଼ିକାଲରେ ଜଣେ ଅଙ୍କୋଲୋଜିଷ୍ଟଙ୍କ ସଜେସନ୍ ନେଇଥିଲି, ସେ ଲେଜର୍ କରିଦେଲେ। ସେ ଯେଉଁ ଲେଜର୍ କରିଦେଲେ, ସେ ଗୋଟେ ମୋର ବ୍ଲଡ଼୍ ଭେନ୍ଟା କଟିଗଲା, କ୍ଲଟ୍ ହେଇଛି ମାନେ ସେଟା କଟିଗଲା, ତାକୁ ଷ୍ଟିଚ୍ କରିଦେଲେ। ସେଇଟା କରୋନା ପରେ ଏକ୍ସଟ୍ରା ଆଗ୍ରାଭାଟ ଏତେ ଜୋରରେ ହେଇଗଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ତାପରେ କେମିତି ଜାଣିଲେ ଯେ ଆପଣ କ୍ୟାନ୍ସରରେ ପୀଡ଼ିତ? ମୋର ଜଣେ ସାଙ୍ଗ ଅଛି, ସେ ଆଇ ସ୍ପେଶାଲିଷ୍ଟ। ମୁଁ ଆଖି ଦେଖାଇବାକୁ ଯାଇଥିଲି, ମୁଁ ସେଠି ସେ କହିଲା ଆଖି ଦେଖାଇଲା, ପାର୍ଟି କହିଲେ ତୁ ପାର୍ଟି ଖୋଲିଲୁ? ମୁଁ ଖୋଲିପାରୁନି, କାଟୁଛି ନା ଆ କ'ଣ, ମୁଁ ଆ କଲି, ସେ ଦେଖିଲା ଘାଉଡ଼ା ହେଇଛି, କହିଲା ତୁ ବାୟୋପ୍ସି କରିବୁ, ତୋତେ ମୋ ଜାଣ। ଆଉ ସେ ଯେହେତୁ କ୍ଲାସମେଟ୍ ସ୍କୁଲମେଟ୍, ବହୁତ ରେପୁଟେଡ୍ ଡକ୍ଟର, ମୁଁ ତା କଥା ରାଜି ହେଇକି ଗଲି ବାୟୋପ୍ସି ପାଇଁ ଦେଲି। ବାୟୋପ୍ସି ମୋ ସ୍ତ୍ରୀ ପାଖକୁ ମେସେଜ୍ ଆସିଲା ଫୋର୍ ଷ୍ଟେଜ୍। ମୁଁ ମୋ ସ୍ତ୍ରୀ କହିଲା ଚାଲ ଯିବା ଡକ୍ଟରଙ୍କୁ ଦେଖେଇବା, ଡକ୍ଟରଙ୍କୁ ଦେଖେଇବାକୁ ଏଇଠି ଦୁଇ ତିନି ଜଣ ଡକ୍ଟର, ସେ କହିଲେ ଯେଉଁ ଅବସ୍ଥା ହେଇଛି ଆମେ ଅପରେସନ୍ କରିବା ବହୁତ ଡିଫିକଲ୍ଟ, ଆଉ ଆପଣଙ୍କର କ'ଣ ହେବ କହିପାରିବୁନି, ସୋ ଜଲ୍ଦି କରନ୍ତୁ। ମୁଁ ମୋ ମୁଣ୍ଡ କାମ କଲାନି, ହେଲେ ମୋ ସ୍ତ୍ରୀ ଆଉ କିଛି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ ନେଲା, ଆଉ କିଛି ଏଠିକାର ଡକ୍ଟର କହିଲେ ଆପଣ ଅମୁକ ଲୋକ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଯିଏ ଆମ ଇଣ୍ଡିଆର ବେଷ୍ଟ, ୱାର୍ଲଡ ଏସିଆର ବେଷ୍ଟ, ତାଙ୍କର କନ୍ସର୍ନ ନିଅନ୍ତୁ। ମୋ ସଣ୍ଢୁ ମୋତେ କହିଲେ ତୁ ପଳେଇ ଆସ ଦିଲ୍ଲୀ, ମୁଁ ଥରେ ଏଇଠି ଚେକଅପ୍ କରିଦେବା, କ'ଣ ହେଇପାରେ ବେଟର, ଏମ୍ସରେ ହଉ କି ଆପଣରେ ହଉ। ମୁଁ ବଡ଼ ମେଡ଼ିକାଲକୁ ଯାଇଥିଲି, କିନ୍ତୁ ବଡ଼ ମେଡ଼ିକାଲରେ ବହୁତ ଭିଡ଼, ସେ ରସ୍ ଭିତରେ ମୋତେ ନର୍ଭସ୍ ଲାଗିଲା, ଡର ଲାଗିଲା। ମୁଁ ସେଇଥିପାଇଁ ଘର କଥାରେ ବାହାରକୁ ପଳେଇଲି। ଏତେ ଯେଉଁ ଚିକିତ୍ସାର ପଦ୍ଧତି ଭିତରେ ବା ଏ ପ୍ରୋସେସ୍ ଭିତରେ କେବେ କେମିତି ଟିକେ ନିରାଶ ଲାଗୁଥିଲା, ନା ଆଉ ହେବନି? ମୁଁ ବେଳେ ବେଳେ ନିରାଶ ହେଇଯାଉଥିଲି, ମାନେ ବୋଧେ ମୁଁ ସତ କଥା କହୁଛି ଭାବିଥିଲି ବଞ୍ଚିବିନି। ଯେତେବେଳେ ସେ ଟାଇମ୍ଟା ମୁଁ ଖାଲି ମୋ ନନାଙ୍କୁ ମନେ ପକାଇଲି, ମୋ ବାପାଙ୍କୁ 83 ବର୍ଷ ଏବେ, ସେ ତ ଲଢ଼ି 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 ଆସିଛନ୍ତି, ଆଉ ଷ୍ଟ୍ରଗଲ୍ ମୁଁ ତ ପିଲାବେଳୁ ଷ୍ଟ୍ରଗଲ୍ କରିଛି, ହସ ଖୁସିରେ ବଞ୍ଚିଛି, ମୁଁ କାହିଁକି ମରିବି? ରୋଗ ହୋଇଛି, ରୋଗ ପାଇଁ ଔଷଧ ନିଶ୍ଚୟ ଥିବ, ଆଉ ରୋଗଟା ଭୁଲରେ ହେଇଯାଇଛି, ମୋର ଭୁଲ ହେଇଛି, ଯେଉଁ ଭୁଲ ପାଇଁ ମୁଁ ପ୍ରାୟଶ୍ଚିତ ମାଗୁଛି, କ୍ଷମା ମାଗୁଛି ଠାକୁରଙ୍କୁ, ଆଉ ମୋତେ କ'ଣ ଠାକୁର କ୍ଷମା କରିଦେବେନି, କରିଦେବେ, ଆଉ ମୁଁ ମରିବିନି, ବଞ୍ଚିବି। ନିଜକୁ ନିଜ ସାଙ୍ଗରେ କଥା ହେଲି, ରୋଗ ପାଇଁ ଔଷଧ ସିନା ଅଛି, କିନ୍ତୁ ମେଣ୍ଟାଲ ଷ୍ଟ୍ରେଙ୍ଥ ତ ନିଜକୁ ତିଆରି ଯୋଗାଡ଼ କରିବାକୁ ପଡ଼େ। ହଁ ହଁ ହଁ, ଆଉ ଯେପର୍ଯ୍ୟନ୍ତ ଆପଣ ନିଜେ ନିଜେ ହାରି ନ ଯାଇଛନ୍ତି, କେହି ହରାଇ ପାରିବେନି, କେହି ହରାଇ ପାରିବେନି। ସୁତ ମିଶ୍ର, ଏତେ ସଚେତନତା ସତ୍ତ୍ୱେ
କାହିଁକି ଟବାକୋ କଞ୍ଜ୍ୟୁମ୍ ବା ତମାଖୁ ସେବନ କମୁ ନାହିଁ? ସମସ୍ତେ ଚାହିଁଲେ ହେବ, ଯଦି ଖାଲି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ସେମାନେ ଚାହିଁଲେ ହେବନି, ଯେଉଁମାନେ ଖାଉଛନ୍ତି ସେମାନେ ଯଦି ଘୃଣା କରିବା ଆରମ୍ଭ କରିବେ, ସେମାନେ ଯଦି ବନ୍ଦ କରିବା ଆରମ୍ଭ କରିବେ, ତାହେଲେ ଏଇଟା ବନ୍ଦ ହୋଇଯିବ। ଆପଣ ସିନେ ତାରକା ଆଜ୍ଞା, ଆପଣଙ୍କର ଅନେକ ବନ୍ଧୁ ଠିକ୍ ଅଛି ପ୍ରତ୍ୟକ୍ଷ ଭାବରେ ଟୋବାକୋର ବିଜ୍ଞାପନ କରୁନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ କରୁଛନ୍ତି, ବନ୍ଦ ହେବା ଉଚିତ। ଆଜ୍ଞା ସତ କଥା, ସେମାନେ ଆଗକୁ ଆସିବା ଦରକାର, ସେମାନେ ତାଙ୍କ ଫ୍ୟାନ୍ମାନଙ୍କୁ କହିବା ଦରକାର, ସେମାନେ କହିଲେ ହିଁ ଏମାନେ ଛାଣିଦେବେ। ମୁଁ ଅନୁରୋଧ କରିବି ସେମାନଙ୍କୁ, ସେମାନେ ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ, ନିବେଦନ କରିବି ଯେ ଏଇଟା ଖାଇବାକୁ ମନା କରନ୍ତୁ, ଭବିଷ୍ୟତରେ ଆଉ ଆକୁ ଗ୍ରହଣ କରିବାକୁ କାହାକୁ କୁହନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ସେ ଟବାକୋ ହଉ, ତମାଖୁ ହଉ କି ସିଗାରେଟ୍, ଲେଖାଯାଇଥାଏ ଯେ ସିଗାରେଟ୍ ସ୍ମୋକିଂ ଇଜ୍ ଇଞ୍ଜୁରିୟସ୍ ଟୁ ହେଲ୍ଥ ଆଣ୍ଡ୍ କଜ୍ ଫର୍ କ୍ୟାନ୍ସର। ଆମ ପାଖରେ ସୂଚନା ଥାଇ, ଆମ ପାଖରେ ଜ୍ଞାନ ଥାଇ, ଆମେ ପୁଣି ସିଗାରେଟ୍ ପିଉ? ମୁଁ ସିଗାରେଟ୍କୁ ଘୃଣା କରେ, ମାନେ ଦୁନିଆରେ ଗୋଟିଏ ଜିନିଷ ଯାହାକୁ ଟାଣିଲେ ଛୋଟ ହୋଇଯିବ ସେ ହେଉଛି ସିଗାରେଟ୍, ତାକୁ କାହିଁ ଟାଣିବ? ଯେଉଁ ଜିନିଷକୁ ଟାଣିଲେ ଛୋଟ ହୋଇଯାଉଛି, ସେ ଜିନିଷକୁ ଟାଣିଲେ ତୁମେ ବି ଛୋଟ ହୋଇଯିବ, ତୁମର ଆୟୁ ବି ଛୋଟ ହୋଇଯିବ। ବାଃ, ତ ଇଏ ତମାଖୁ ବର୍ଜନ କରିବା ପାଇଁ ସରକାର ଆଉ ସମାଜ କ'ଣ କରିବା ଉଚିତ? ସରକାର କ'ଣ କରିବେ ସେ କଥା ମୁଁ କହିପାରିବିନି, ଆମେ ସମସ୍ତେ ସଚେତନ ହେଲେ ଲଢ଼ିଲେ ସରକାର ନିୟମ ପ୍ରଣୟନ କରିବେ, ନିୟମଟା ଲାଗୁ ହେବ, ସମସ୍ତେ ଲଢ଼ିବା ଦରକାର। ଦୁଃଖ ଲାଗେନି ଏ ଯେଉଁ ଓଲିଉଡ୍ ବଲିଉଡ୍ ତ ନିଶାର କବ୍ଜାରେ, ମ୍ୟାକ୍ସିମମ୍ 90% ନିଶାର ସକ୍ରିୟ, ସବୁ ନିଶାଶକ୍ତ, ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ, ସେ କ୍ଷଣିକ ସୁଖ ପାଇଁ ଆଗକୁ ଭବିଷ୍ୟତ ଅନ୍ଧକାର କରନ୍ତୁ ନାହିଁ। ଆଜି ଇମ୍ୟୁନିଟି ଭଲ ଅଛି, ତୁମ ବଳ ଅଛି, ବୟସ ଅଛି, କାରଣ ଯେତେବେଳେ ଟିକିଏ ଅସୁବିଧା ସମୟ ଆସିଯିବ କେହି ପିଠିରେ ପଡ଼ିବେନି। କ୍ୟାନ୍ସର ବିରୋଧରେ ଲଢ଼େଇ ପାଇଁ ଓଟିଭିର ଯେଉଁ ପ୍ରୟାସ, ଜୀବନ ପାଇଁ ଦୌଡ଼ିବା ମିନି ମାରାଥନ୍ ଆପଣ ବି ଯୋଗ ଦେଇଥିଲେ, ଇଏ ପ୍ରୟାସକୁ କେମିତି ଦେଖନ୍ତି? ମୁଁ ସତ କଥା କହିବି, ଓଟିଭି ପ୍ରଥମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ, ମାନେ ସବୁଠୁ ବେଷ୍ଟ ହାଇଲାଇଟ୍ ଦିଅନ୍ତି, ଆଉ ଓଟିଭି ବି ଓଡ଼ିଶାର ଗଳି କନ୍ଦିକୁ ଯାଇଛି, ଯେମିତି କଟକ ଗଳି କନ୍ଦି କହନ୍ତି, ଓଟିଭି ବି ସବୁଆଡ଼େ ଯାଇଛି। ଓଟିଭି ସବୁବେଳେ ସଚେତନତା ପ୍ରୋଗ୍ରାମ କରେ, ମୁଁ ଓଟିଭି ସହିତ ଜଡ଼ିତ ପ୍ରଥମରୁ, ମୁଁ ଯେବେଠୁ ଅଭିନୟ କଲିଣି ତା'ର କିଛି ବର୍ଷ ପରେ ଓଟିଭି ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆସିଛି, ତାଙ୍କର ସଚେତନତା କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ହୁଏ, ଆଉ ସେଇଟା ସବୁବେଳେ ହେବା ଦରକାର। ରାଇଟ୍, ଆଉ ଓଟିଭିର ନିର୍ଦ୍ଦେଶକ, ଓଟିଭିର ପ୍ରଯୋଜକ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ୟାକୁ ବହୁଳ ଭାବରେ କରନ୍ତୁ, ଆଉ ମାରାଥନ୍ ଗୋଟିଏ ଦିନ ହେଲା, ସେ ସବୁବେଳେ ଯେମିତି ହେବ ସବୁ କାର୍ଯ୍ୟରେ ଆଗକୁ ଉତ୍ସାହ କରିବା ଜାରି ରଖନ୍ତୁ, ଲୋକଙ୍କୁ ତମାଖୁ ବିରୋଧରେ ସଚେତନ କରିବା ପାଇଁ ଆଗକୁ ସାତ୍ୟକୀ ମିଶ୍ରଙ୍କ ମାଷ୍ଟର ପ୍ଲାନ୍ କ'ଣ, କୋର୍ସ ଅଫ୍ ଆକ୍ସନ୍ କ'ଣ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସାମ୍ନାରେ କି ତମ୍ବାଖୁ ଖାଉଥିବ ମୁଁ ଛଡ଼େଇଦେବି, ଆଉ ଯିଏ ଲୁଚିକି ଖାଉଥିବ ତାକୁ ମୁଁ ଅନୁରୋଧ କରିପାରିବି, ମନା କରିପାରିବି, ଯେବେ ଦେଖିବି ସେ ଖାଉଛି ତାକୁ ଗୁହାରି କରିବି। ମୋ ଜୀବନରେ କିଛି ଅସୁବିଧା ନାହିଁ, ନା ଘର ଦ୍ୱାର, ଖାଇବା ପିଇବା ଅଭାବ, ଜୀବନରେ କିଛି ହେଇନି, କିନ୍ତୁ ଏଇ ତମ୍ବାଖୁ ମୋର ସବୁ ଛଡ଼େଇ ନିଆ, ମୋତେ ଚେହେରା ଦେଖିକି ତ ଲୋକ ରେକଗ୍ନାଇଜ୍ କରୁଥିଲେ, ସିନେମା ଟିଭିରେ ନେଉଥିଲେ ଯେଉଁ ଚେହେରାକୁ ନେଇକି, ଆଉ ସେ ଚେହେରା ଯଦି କଦର୍ଯ୍ୟ ହେଇଗଲା କାହିଁକି ହେଲା, ତମ୍ବାଖୁ ଯୋଗୁଁ ହେଲା। ଆପଣ ବହୁତ ଦିନ ହେଲା ରଙ୍ଗୀନ ପରିଦାରକୁ ଆସିନାହାନ୍ତି, କିନ୍ତୁ ସାତ୍ୱିକ ମିଶ୍ରକୁ ଭିଲିଆନ୍ ଭାବରେ ଦେଖିବା, କ୍ୟାରେକ୍ଟର ରୋଲ୍ରେ ଦେଖିବା ଲୋକେ ଯେଉଁ ପସନ୍ଦ କରୁଥିଲେ, ଏବେ ଯଦି ସୁଯୋଗ ମିଳେ କେଉଁ ରୋଲ୍ଟା କରିବା ପାଇଁ ଚାହିଁବେ? କଥା କହିବା ଯଦି କ୍ଲିଅର୍ ହୁଏ ତାହେଲେ ମୁଁ ପ୍ରିଫର କରିବି ରୋଲ୍ କରିବାକୁ, ଏଇନା ଏବେ ବିଭିନ୍ନ ଟାଇପ୍ର କ୍ୟାରେକ୍ଟର କରିପାରିବି, କ୍ୟାରେକ୍ଟର ନକଲେ ବି ଡିରେକ୍ସନ୍ ଦେଇପାରିବି, କାରଣ ମୁଁ ଗୋଟେ ସିନେମା ଅଲରେଡ଼ି ଡିରେକ୍ସନ୍ ଦେଇକି ରଖିଛି, ଗୋଟେ ଅନାଥ ପିଲା ଉପରେ ଷ୍ଟୋରି କରିଛି,
ସେଟା ରିଲିଜ୍ କରିପାରିନି। ସିନେମା ନାଁଟା ହେଉଛି ପରିଚୟ। ଆଚ୍ଛା, ଆଜିକା ସମାଜ ପରିଚୟକୁ ପରିଚୟ ଦେଇପାରିନାହାନ୍ତି। ଦେଇପାରିନାହିଁ, ସେଇଟା ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ। ସେଇଟା ଡ୍ରିମ୍ ପ୍ରୋଜେକ୍ଟ। ଯେଉଁ ତମାଖୁ ବିରୋଧରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ଲୋକେ ଗୋଟେ ହିରୋ ହିସାବରେ ଦେଖିବା ଆରମ୍ଭ କଲେଣି, ଏ ହିରୋଗିରି ଜାରି ରହିବ ତ? ଲୋକ ମୋତେ ନ ଦେଖନ୍ତୁ, ମୋ ରିକ୍ୱେଷ୍ଟ ଶୁଣନ୍ତୁ, ମୋ କଥାଟାକୁ ଗ୍ରହଣ କରନ୍ତୁ, ମୋତେ ଭୁଲି ଯାଆନ୍ତୁ, ମୋ କଥାଟାକୁ ଗ୍ରହଣ କରନ୍ତୁ, ତମ୍ବାକୁଟାକୁ ଛାଡ଼ି ଦିଅନ୍ତୁ। ତଥାପି ଯେତେବେଳେ ସାମ୍ନାରେ ସାତ୍ୱକୀ ମିଶ୍ର ଅଛନ୍ତି, ବିନା ଗୋଟେ ଡାଇଲଗ୍ରେ ତିଲମାଙ୍ଗେ ମୋର ନା? ଆଜ୍ଞା, ବିନା ଗୋଟେ ଡାଇଲଗ୍ରେ ଶୋକୁ କେମିତି ୱାଇଣ୍ଡ ଅପ୍ କରିବା? ଆପଣଙ୍କ ଫେଭରାଇଟ୍ ଡାଇଲଗ୍? ସଂସାରକୁ ଆସିଛେ ମାୟାରେ କବଳିତ, ମାୟା ଦ୍ୱାରା ଆମେ କବଳିତ ହେଇଛୁ, ତେଣୁ ସବୁ ମାୟାରେ ବାୟା, ମୋ ବି ମାୟାରେ ବାୟା, ସହଜରେ ଛାଡ଼ିବିନି। ଯଦି ନୃଶଂସ ହେବି, ବହୁତ ନୃଶଂସ ହେଇଯିବି, ମୋ ଭିତରେ ବି ଅସୁରତା ଅଛି, ସେ ଅସୁରତା ଥାଇକି ମୁଁ କହୁଛି ତମ୍ବାକୁ ଛାଡ଼ି ଦିଅ। ବାହ, ଆମେ ଦମ୍ ହେ। ଆଜ୍ଞା, ବଞ୍ଚିଥିବା ଧନ୍ୟବାଦ ଶ୍ରୀୟୁତ ମିଶ୍ର। ଏତେ ସମୟ ଧରିକି ଖୋଲାଖୋଲି ନିଜେ କରିଥିବା ଭୁଲ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ନିଜକୁ ଉଦାହରଣ ଦେଇ ଖୋଲାଖୋଲି ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ପୁଣି ଆର ଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା। ଖୁଲ୍ଲମ ଖୁଲା, ନମସ୍କାର।